ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମ ଜୀବନରେ ହେଉଥିବା ସମସ୍ତ ପ୍ରକାରର ପରିବର୍ତ୍ତନ ପଛରେ ଗ୍ରହମାନଙ୍କର ଚାଲ ରହିଥାଏ। ବର୍ତ୍ତମାନ ସମୟରେ ମଣିଷକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ମଣିଷ ଜୀବନରେ ସବୁବେଳେ ଦୁଃଖ ଓ ସୁଖର ପରିବର୍ତ୍ତନ ହୋଇଥାଏ, କାରଣ ଏହା ଗ୍ରହମାନଙ୍କର ପରିବର୍ତ୍ତନ ପାଇଁ ହୋଇଥାଏ। ଜନ୍ମ ପରେ ପ୍ରତ୍ୟେକ ମଣିଷର ନାମ କରଣ ହୋଇଥାଏ। ଜନ୍ମ କାଳର ଗଣନା ଏବଂ ଗ୍ରହମାନଙ୍କର ସ୍ଥିତିର ଆଧାରରେ ରଖାଯାଇଥାଏ। ଆପଣମାନେ ଏହି କଥା ନିଶ୍ଚିତ ଜାଣିଥିବେ କି ନାମର ପ୍ରଥମ ଅକ୍ଷରର କିଛି ଅଲଗା ମହତ୍ତ୍ୱ ରହିଥାଏ। ଏହିପରି କିଛି ଅକ୍ଷର ବିଷୟରେ ଆମେ କହିବାକୁ ଯାଉଛୁ। ଯେଉଁମାନଙ୍କ ନାମର ଆରମ୍ଭ ଏହି ଅକ୍ଷରରୁ ହୋଇଥାଏ ସେମାନଙ୍କର କିଛି ଅଲଗା ମହତ୍ତ୍ୱ ରହିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଲୋକଙ୍କ ବିଷୟରେ। ନମ୍ବର ୱାନ୍, ଏସ୍ ନାମରେ ଥିବା ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କ ସୁନ୍ଦରତାରେ ସାମ୍ନାବାଲା ଆକର୍ଷିତ ହୋଇଯାଆନ୍ତି। ଏମାନେ ପ୍ରେମ ସମ୍ବନ୍ଧରେ ବହୁତ ଲାଜ କରିଥାନ୍ତି ଓ ପ୍ରେମ ମାମଲାରେ ଏମାନେ ସବୁଠାରୁ ଅଧିକ ଗମ୍ଭୀର ମଧ୍ୟ ହୋଇଥାନ୍ତି। ଏହି ଲୋକମାନେ ବହୁତ ସ୍ମାର୍ଟ ଏବଂ ଦୟାଳୁ ହୋଇଥାନ୍ତି, ହେଲେ ଏମାନଙ୍କର କଥାବାର୍ତ୍ତା ହେବାର ଶୈଳୀକୁ ଅଧିକାଂଶ ଲୋକ ପସନ୍ଦ କରିନଥାନ୍ତି। ନମ୍ବର ଟୁ, ଆର୍ ନାମ ଥିବା ଲୋକମାନେ ଏକ ସାଧାରଣ ଜୀବନ ବଞ୍ଚିବା ପାଇଁ ପସନ୍ଦ କରିଥାନ୍ତି। ଏହି ନାମର ଲୋକମାନେ ବହୁତ ଶୀଘ୍ର ସଫଳତା ହାସଲ କରିଥାନ୍ତି। ଏମାନଙ୍କ ପାଖରେ ଧନ ଓ ଦୌଲତ ଅଭାବ ରହିନଥାଏ। ଏମାନେ ଦେଖାଯିବା ପାଇଁ ବହୁତ ସୁନ୍ଦର ଓ ଆକର୍ଷିତ ହୋଇଥାନ୍ତି। ଏମାନେ ସବୁଠାରୁ ଅଧିକ ନିଜ ପରିବାର ଲୋକଙ୍କୁ ଭଲ ପାଇଥାନ୍ତି। ନମ୍ବର ଥ୍ରୀ, ବି ନାମରେ ଥିବା ଲୋକମାନେ ଜୀବନ ପାଇଁ ନୂଆ ନୂଆ ରାସ୍ତା ଖୋଜିବାରେ ବିଶ୍ୱାସ ରଖିଥାନ୍ତି। ଏମାନେ ନିଜର ମନର କଥାକୁ କାହା ଆଗରେ ସେୟାର କରନ୍ତି ନାହିଁ। ଏମାନେ ଅଧିକ ସାଙ୍ଗ ବନେଇଥାନ୍ତି। ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏମାନେ ସମସ୍ତ ପ୍ରକାରର କଷ୍ଟ କରିଥାନ୍ତି। ନମ୍ବର ଫୋର୍, ପି ନାମରେ ଥିବା ଲୋକମାନେ ନିଜ ଜୀବନରେ ବହୁତ ସମସ୍ୟାରେ ଫସି ଯାଇଥାନ୍ତି। ଏହି ଲୋକମାନେ ନିଜ ପାଇଁ ଅନ୍ୟମାନଙ୍କ ବିଚାରକୁ କାର୍ଯ୍ୟକାରୀ କରିଥାନ୍ତି। ଏହି ଲୋକମାନେ ସବୁଠାରୁ ଅଧିକ ନିଜକୁ ଭଲ ପାଇଥାନ୍ତି। ଏମାନେ କେବେ କେବେ ନିଜ ସାଥୀ ସହ ମଧ୍ୟ ଶତ୍ରୁତା କରିଦିଅନ୍ତି। ନମ୍ବର ଫାଇଭ୍, ଏମ୍ ନାମରେ ଥିବା ଲୋକମାନେ ସବୁ କଥାକୁ ମନରେ ଦବାଇ ରଖିଥାନ୍ତି, କିନ୍ତୁ ଏମାନେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ଏମାନେ ଖର୍ଚ୍ଚ କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ ଏବଂ ଏମାନେ ସବୁଠାରୁ ଭଲ ଓ ସୁନ୍ଦର ମଧ୍ୟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେ ପାଞ୍ଚଟି ଅକ୍ଷରର କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯେତିକି, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।